हाय गुड मॉर्निंग। आज मैं सकाळे ये बनी चलते देखिए फर्स्ट ମୁଁ କିଛିଟା ପିଆଜ ନେଇଛି। ପିଆଜ ନେଇ ସାରିଲା ପରେ ଆଳୁ ନେଇଥିଲି, 4ଟା ଆଳୁ ନେଇଥିଲି। ଚାଲନ୍ତୁ ଦେଖିବା ଏବେ ମୁଁ କ'ଣ କେମିତି ଆଉ ବନଉଛି। ଆଉ ଫର୍ଷ୍ଟ ମୁଁ କଢ଼ା ନେଇଥିଲି। କଢ଼ା ନେଇ ସାରିଲା ପରେ ତାତିଲା ପରେ ମୁଁ ସୋରିଷ ତେଲ ପକେଇଛି, ଜିରା ଆଉ ଶୁଖିଲା ଲଙ୍କା 2ଟା ଆଉ ପିଆଜ ନେଇଥିଲି। ପିଆଜ ଭଲସେ ଜାରି ହେଲା ପରେ ଆମେ ତା ଦେହରେ ଆଳୁ ପକେଇଦେବା। ଯେଉଁ ଆଳୁ ରଖିଥିଲେ କାଟିକି ପୁରା ପତଳା ପତଳା କରିକି କାଟିବା। ଆଉ ମିକ୍ସ କରିଦେବା, ହଳଦୀ ଆଉ ଲୁଣ ପକେଇ ଦେଇକି ଢାଙ୍କି ଦେବା। 2-3 ଥର ଗୋଳେଇବା ସିଝିଲା ପର୍ଯ୍ୟନ୍ତ। ତାପରେ ମାନେ ଭଲସେ ସିଝିଯିବ। ସିଝି ସାରିଲା ପରେ ଆପଣ ତା ଦେହରେ ହଳଦୀ, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ପକାଇବା। ତାପରେ ରେଡ଼ି। ଆଉ ଆମେ ପଖାଳ ସହିତ ଏଇଟା ବହୁତ ବଢ଼ିଆ ସେ ଖାଇପାରିବା। ବହୁତ ଟେଷ୍ଟି ଲାଗେ। ତ ସମସ୍ତଙ୍କୁ ବି ଭଲ ଲାଗେ। ମୁଁ ଜାଣିନି କାହାକୁ ଭଲ ଲାଗେନି, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗେ। ଆମ ଫ୍ୟାମିଲିକୁ ବହୁତ ସୁନ୍ଦର ଲାଗେ। ଆଉ ଆପଣମାନେ କରିକି ଦେଖନ୍ତୁ, ଖାଇକି ଦେଖନ୍ତୁ, ଟେଷ୍ଟ ଲାଗିବ। ପଖାଳ ଆଣ୍ଡ ସହ ସବସ୍କ୍ରାଇବ୍ ଦିସ୍ ସାଇଟ୍।